ଆସନ୍ତୁ ଦେଖିବା ମର୍ଣ୍ଣିଂରେ ହେଲ୍ଦି ଡ୍ରିଙ୍କସ୍। ଇଣ୍ଡକ୍ସନରେ ସସ୍ପେନ୍ଟାକୁ ଗରମ କରିବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା, ସେଥିରେ କ'ଣ କରିବା, ହଳଦୀ ଅଳ୍ପ, ଜିରା ଅଳ୍ପ, ପାନ ମଧୁରୀ ଅଳ୍ପ, ଧନିଆ ପତ୍ର, ଡାଲଚିନି ଅର୍ ତେଜପତ୍ର, ଆଉ ବିଟି ଲୁଣ ଅଳ୍ପ ପକାଇ ସେଥିରେ କ'ଣ କରିବୁ, ଆମେ ଫୁଟାଇ ଦେବା। 5-10 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ସେ ପାଣିକୁ କ'ଣ କରିବୁ, ଥଣ୍ଡା କରି ସେଥିରେ ଲେମ୍ବୁ ଅଳ୍ପ ଚିପୁଡ଼ି ପିଇବୁ। ପ୍ରତ୍ୟେକ ଦିନ ଖାଲି ପେଟରେ ପିଇଲେ ଡାଇବେଟିସ୍ କୋଲେଷ୍ଟ୍ରୋଲ ଯେଉଁମାନଙ୍କୁ ହୋଇଥିବ ଧୀରେ ଧୀରେ କମିଯିବ। 15 ଦିନ ଆପଣ ୟୁଜ୍ କରିକି ଦେଖୁନ୍, ତାପରେ ଦେଖିବେ କେତେ ମାତ୍ରାରେ ଆପଣଙ୍କ ବଡ଼ିରେ ଡାଇବେଟିସ୍ ଆଉ କୋଲେଷ୍ଟ୍ରୋଲ କଣ୍ଟ୍ରୋଲ ହେଉଛି। ହେଇଗଲା ଆମର 10 ମିନିଟ୍ ହେଇଗଲା, ପୁରା ଫୁଟି ଫୁଟି ପାଣିଟା ମରିଯିବ। ତାପରେ କ'ଣ କରିବୁ, ଆମେ ସେଇଟାକୁ ଛାଣିଦେବୁ। ଛାଣିଲା ପରେ ତାକୁ ଥଣ୍ଡା କରି, ବେଶୀ ଥଣ୍ଡା କରିବେନି, ଅଳ୍ପ ଥଣ୍ଡା କରି ତାକୁ କ'ଣ କରିବୁ, ଅଳ୍ପ ଥଣ୍ଡା କରି ତାକୁ ପିଇବୁ। ଆପଣ ପିଉନ୍ତୁ ପ୍ରତ୍ୟେକ ଦିନ, ତାପରେ ମୋତେ କହିବେ କେମିତି ଲାଗୁଛି। ହେଇଗଲା ଆପଣଙ୍କର ହେଲ୍ଦି ଡ୍ରିଙ୍କସ୍। ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ପିଉନ୍ତୁ, ମୋଟାପା କମିବ, କୋଲେଷ୍ଟ୍ରୋଲ ଡାଇବେଟିସ୍ କମିଯିବ। ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶେୟାର କରନ୍ତୁ। ଥ୍ୟାଙ୍କ ୟୁ।